ତାଙ୍କ ମନରେ ଶଙ୍କା ହେଲା ହୁଏତ ନବ ଦାସ ଯାହା ପାଖରେ ପ୍ରଚୁର ପରିମାଣରେ ପଇସା ଅଛି ଜାନକୀ ବଲ୍ଲଭ ପଟ୍ଟନାୟକର ସରକାର ସମୟରେ ଯେ ଏମ୍ପି ଏମ୍ଏଲ୍ଏ କୌଣସି ପଦବୀରେ ନଥାଇକରି ଗୋଟେ ପ୍ରମୁଖ ଭୂମିକା ନେଇଥିଲେ ରାଜନୀତି ଗଣିତଙ୍କ କଥା ଅଛି ହୁଏତ ନବ ଦାସ ବିଭିନ୍ନ ପ୍ରକାର ବିଧାୟକମାନଙ୍କୁ 20 କୋଟି 50 କୋଟି ଟଙ୍କା ଲେଖା ଦେଇକରି 1000 କୋଟି ଖର୍ଚ୍ଚ କରିକି ତାଙ୍କ ପାଖକୁ ନେଇକି ମୁଖ୍ୟମନ୍ତ୍ରୀ ଗାଦି ସେ ଦଖଲ କରି ନେବେ ଏ ଶଙ୍କା ଏ ଡର ଥିଲା ଯେଉଁଥିପାଇଁ ଯୋଜନାବଦ୍ଧ ଭାବେ ନବ ଦାସଙ୍କୁ ହତ୍ୟା କରାଗଲା ସେ ଯୋଜନା ପ୍ରସ୍ତୁତ କରିଥିବା ଲୋକଟି ଯାହାକୁ ଆପଣ କହୁଛନ୍ତି ଯିଏକି ମୁଖ୍ୟମନ୍ତ୍ରୀ ବନିବା ପାଇଁ ମହତ୍ୱାକାଂକ୍ଷା ରଖୁଛନ୍ତି ସେ କ'ଣ ନେତା ନା ଆଉ କିଏ ସାରା ଓଡ଼ିଶାର ଲୋକେ ଜାଣିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଅବର୍ତ୍ତମାନରେ କିଏ ମୁଖ୍ୟମନ୍ତ୍ରୀ ହେବେ ଲୋକେ ଚର୍ଚ୍ଚା ହେଉଛି ଆଲୋଚନା ହେଉଛି ନବୀନ ବାବୁଙ୍କୁ କିଏ କ୍ୟାପଚର କରିକି ରଖିଛନ୍ତି କିଏ ଚାହୁଁଛି ତାଙ୍କ ସ୍ତ୍ରୀକୁ ମୁଖ୍ୟମନ୍ତ୍ରୀ କରିବେ କିଏ ଚାହୁଁଛି ନିଜେ ମୁଖ୍ୟମନ୍ତ୍ରୀ ହେବେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା 7:30ରେ।